ଜୟ ଜଗନ୍ନାଥ। ନ୍ୟୁ ଇୟର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମର ମିଟିଂର କାରଣ ହେଲା କି ଆଗକୁ ମକର ଉତ୍ସବ ଅଛି। ତ ଗାଁରେ ଯେଉଁମାନେ ଥିଲେ, ଆମେ ଗୋଟେ ପ୍ରାଇମେରୀ ମିଟିଂ ରଖିଥିଲୁ ଆମ ମକର ଉତ୍ସବ ପାଇଁ। ଆପଣମାନେ ଅଳ୍ପ ବହୁତ ଜାଣିଥିବେ, ମକର ଉତ୍ସବ ହେଉଛି ଆମ ଗାଁର ସବୁଠୁ ବଡ଼ ପର୍ବ, ଯେଉଁଟାକି ଆଉ ଅଳ୍ପ ଦିନ ରହିଲା। ମିଟିଂର ବିଷୟ ଥିଲା କି ବୀରକର୍ଣ୍ଣଙ୍କ ପାଖେ ଗୋଟେ ଭୋଗ ହେବ ଆଉ ପାଖାପାଖି ଆମ ଏଜ୍ର ସମସ୍ତ ପିଲାଙ୍କ ସହିତ ଆମ ପୂର୍ବରୁ ଯେଉଁମାନେ ମକର ଉତ୍ସବ ସହିତ ଜଡ଼ିତ ଥିଲେ, ସେମାନଙ୍କୁ ମଧ୍ୟ ଡକାଯିବ। ଆପଣମାନେ ଭାବୁଥିବେ ଆମେ ମିଟିଂ କରୁଛୁ, ବଟ୍ ଫୋନ୍ରେ କ'ଣ କଥା ହେଉଛେ? ମ୍ୟାଟର ହେଲା କି ଫୋନ୍ ଦ୍ୱାରା ବାହାରେ ରହୁଥିବା ବଡ଼ ଭାଇମାନଙ୍କ ସହ ଯୋଗାଯୋଗ ହେଉଛି, ଆମ ନେକ୍ସଟ ମିଟିଂରେ ସେମାନେ ଆସି ଆମ ସହିତ ଯୋଗ ଦେବା ପାଇଁ। ସେ ବାଟେ ବୁଲୁ ଭାଇ ଯାଉଥିଲେ ଆଉ ତାଙ୍କୁ ଡାଇରେକ୍ଟ କୁହା ହେଇଗଲା, ଆସନ୍ତା ମିଟିଂରେ ସେ ଆସି ଯୋଗ ଦେବେ। କହିବାର ଦାୟିତ୍ୱ ନେଉଛନ୍ତି ଆମ କ୍ଲବର ଜଣେ ମୁରବୀ, ଯିଏକି ଆମର ଉପସଭାପତି ଅଛନ୍ତି, ମଖା ଭାଇ। ସ୍ମୃତିକୁ ସାଇତିବାର ୱିକନେସ୍ ତ ମୋର ବହୁତ। ସୋ ଶେଷରେ ସେଲ୍ଫିରେ ଗୋଟେ ରାଉଣ୍ଡ ବୁଲେଇ ଦେଲି। ଆଉ ଟିକେ ଭଲସେ ଦେଖନ୍ତୁ ଆକୁ, ବଢ଼ିଆ ଟୋକାଟେ। ତା ପିଇକି ଆସୁନି ବୋଲି ତାର ଭାରି ମନ ଦୁଃଖ। गजब बेइज्जती है। ଫିଜିକାଲି କାମରେ ପ୍ରାୟ ରହିପାରେନି, ଡ୍ୟୁଟିରେ ପଳାଏ। ସୋ ପିଲା ଆମର କେଉଁ ଛାଡ଼ିବା ଲୋକ? ତା ଆବସେଣ୍ଟ ପାଇଁ ରୋଷେଇ ଟାଇମ୍ରେ ତାଠୁ ଅଧିକ ପେମେଣ୍ଟ ନେଇ ଆସନ୍ତି ଆଉ ସେ ବି ମନ ଖୋଲିକି ପେମେଣ୍ଟ କରେ ଆଉ କରିବାକୁ ବି ବାଧ୍ୟ। ତାର ଆଗକୁ ବାହାର ଅଛି ନା, କ୍ଲବ ପିଲାଙ୍କ ବିନା ସପୋର୍ଟରେ କିଛି ତ ହବନି। चीटिंग करता है तू। ଏଇ ଥିଲା ଆଜିର କଥା। ଆଉ ଦେଖା ହବା ନେକ୍ସଟ ମିଟିଂ, ନେକ୍ସଟ ବ୍ଲଗ୍ରେ। ରହିଲୁ, ଜୟ ଜଗନ୍ନାଥ, ଜୟ ବାବା ବୀରକର୍ଣ୍ଣ।